ଦେଖିଲ ସମସ୍ତଙ୍କର 2 ମହଲା 3 ମହଲା ଘର ବନେଇଲେନେ ଆମର କେବେ ବନେଇବ କହିଲ ନା ଖାଲି କହିଦେଲେ ହୁଏନି ଏତେ ବଡ ବଡ ଘର ବନେଇବା ପାଇଁ ହେଲେ ଭଲ ଇନକମ୍ ଆଉ ଭଲ ଗୋଟେ ସେଭିଂ ଥିବା ଦରକାର କାଇଁ ତମର ଭଲ ଇନକମ୍ ନାହିଁ କି ଇନକମ୍ ତ ଅଛି ହେଲେ ସେଭିଂ ନାହିଁ ନା ସେଭିଂ କଲେ ହବନି ସେଭିଂ କରିବା ହଉ ଠିକ ଅଛି ସେଭିଂ କରିବା ଆଉ କଣ ସେଭିଂ କରିବା ପାଇଁ ହେଲେ କଣ କରିବା ପାଇଁ ପଡିବ ଆମକୁ ଯେ କିଛି ନାହିଁ ଘରେ ଭାତ ଡାଲି ଖାଲି କେବଳ ମାନେ ରୋଷେଇଟା ଭାତ ଡାଲି ଖାଲି ହବ ଆଉ ସକାଳକୁ ସନ୍ଧ୍ୟାରେ ଖାଇବାରେ କେତେବେଳେ ପୁଡ଼ା ପୁଡେ ଆଳୁଟେ ଚକଟି ଦେବୁ କେତେବେଳେ ଖଟା ଫରାଟେ ନକାଟେ ଚକଟି ଦେବୁ ଏଇଭଳିଆରେ ଚଳିବ ଆମିଷ ପୁରା ଭୁଲିଯିବୁ ମାନେ ଆମିଷ ପାଟିରେ ବାଜିବନି ପାଟି ଗନ୍ଧିଆ ହେଇଯାବ ସେ ଆଉ ଫିଜୁଲ ଖର୍ଚ୍ଚ ନାହିଁ ମାନେ ତୋର ଯୋଉ କସ୍ମେଟିକ୍ ମୁହଁରେ ପାଉଡର ଆଇବ୍ରୋ ଫାଇବ୍ରୋ ହଁ 2 ମାସରେ 3 ମାସରେ ଆଇବ୍ରୋଟି ସେଭ୍ କରିଦେବୁ ନହେଲେ ରାବଣ ଭଳିଆ ଖାଇଯିବୁ ତ ସେଇଟା ବାଗ ଲାଗିବନି ସେଇଟା ନିହାତି କରିବାକୁ ପଡ଼ିବ ଆଉ ମୋବାଇଲରେ ମୋର କେବଳ ବାଲାନ୍ସ ପଡ଼ିବ ତୋର ନାହିଁ କାହିଁକିନା ମୁଁ ବାହାରକୁ ଡ୍ୟୁଟି ଯାଉଛି ମୋଟା ନିହାତି ଦରକାର ତ ସେ ଗୋଟେ ମୋବାଇଲ ବାଲାନ୍ସ ଆମେ 2 ଜଣ ଯାକ ଚଳିବା ଗହଣା ଭୁଲିଯିବୁ ଅର୍ଣ୍ଣାମେଣ୍ଟ ନାହିଁ କିଛି ଗହଣା ବହୁତ ରେଟ୍ ସେଭିଂ ହେଇପାରିବନି ଏଇଟା ଚିନ୍ତା କଲେ ତେଣୁ ଗହଣା କିଣିପାରିବୁ ନାହିଁ 2ରେ ହଁ ଲୁଗାପଟା ବର୍ଷକୁ ଥରେ କେବଳ ଯାନି ଯାତ୍ରାରେ ଆଉ ହେଟା ହବନି କୁଆଡ଼େ ଯାଉଛୁ କୁଆଡ଼େ ଯାଉଛି କଣ ଆମର ଘର ହବ କଣ କହିଲ 2 ମହଲା ଘର କଲେ ମୁଁ ନିକେ ମରିଯିବି ଆମର ଏ 2 ମହଲା ଘର ଦରକାର ନାହିଁ ଆଉ 3 ମହଲା ଘର କଲେ ମୁଁ କଣ ମଶାଣିକି ଧରିକି ନା ଯିବି ଆମର ଏଇଟା ଘର ଠିକ ଅଛି ତାହେଲେ ତ କହିବା ମତଲବ ଯେ ଦିନ ଯାକ ବଞ୍ଚିଛୁ ଖାଇ ପିଇକିନି ମରିବୁ ହଁ ଥର କେ ବାଟ କହିଲା ଭାରି